ଅତି ଗର୍ବେ ହତ ଲଙ୍କା, ଅତି ମାନେଚ ଗୌରବା। ବର୍ତ୍ତମାନ ଯେଉଁ ମ୍ୟାଚ୍ଟା କାଲି ସରିଲା ରାଜସ୍ଥାନକୁ ବାଙ୍ଗାଲୋର, ପ୍ରଥମ ମ୍ୟାଚ୍ ଯେତେବେଳେ କ୍ୱାଲିଫାୟାର ହେଲା ଭାଇ, ହାର ଜିତ ଲାଗିକି ଅଛି। ଆମେ ବି ଚାହୁଁଛୁ କି ନାଇଁ ବାଙ୍ଗାଲୋର କପ୍ଟା ନଉ, କିନ୍ତୁ ତା ମନରେ ଗୋଟେ ଏମିତି ଗର୍ବ ଆସିଲା, ମାନେ ତାଙ୍କ କୋହଲି ବି ଗୋଟେ ସିଏ ପଡ଼ିଆ ସାରା ବୁଲି ବୁଲି ଲୋକଙ୍କୁ ଚୁପ୍ କରୁଛି। ମାନେ କ'ଣ ୟା ମାନେ କ'ଣ? ଏପଟେ ଠିଆ ହେଇଛନ୍ତି, ହାଙ୍ଗସେ ଟିକେ କରିକି ଯିବେ, ସିଏ କିଛି ରାଧାକୃଷ୍ଣ ନାହିଁ। ଏପଟେ ଯାଇ ତାଙ୍କର ପଡ଼ିଆରେ ଲୋକଙ୍କୁ ବୁଲି ବୁଲି ସାଇଲେଣ୍ଟ କରୁଛନ୍ତି। ଆଉ ସବୁଠୁ ବାଧିଲା ଯେଉଁ ଫ୍ୟାନ୍ ମାନେ ବାଟରେ ଚଲେଇ ଦେଲେନି। ଭିଡ଼ିଓରେ ଆପଣମାନେ ଦେଖିଥିବେ, ବାଟରେ ଚଲେଇ ଦେଲେନି ସିଏସ୍କେ, ବାଟରେ ସିଏସ୍କେ ଫ୍ୟାନ୍କୁ ସେମାନେ ଚଲେଇ ଦେଲେନି। ସାର୍ଟ ଫାଟ ଖୋଲିକି ବାଣ ଫାଣ, ବାଣ ଫୁଟା ମନା ନାହିଁ, ତମେ ଜିତିଛ, ତମେ କ'ଣଟା ଏମିତି କରିଦେଇଛ କି ଗୋଟେ ଦିନରେ? କାଲି କ'ଣ ହେଲା? କାଲି ତ ମୂଳରୁ ରୁମ ପଳେଇଲା। ଏଇ ଗର୍ବଟା କାହା ପାଇଁ? ଏଇ ଯେଉଁ ଗର୍ବଟା ମନ ଭିତରେ ରହୁଛି ଯେ ଆମେ ସବୁ ଓଲଟେଇ ଦେବୁ, କିଛି ଆମେ ରଖିବୁନୁ। ସମସ୍ତେ ଚାହୁଁଛନ୍ତି ଯେ ଆରସିବି କପ୍ଟା ନଉ, ଏସାଲା କପ୍ ନାମ ଦେ, କିନ୍ତୁ ଏସାଲା କପ୍ ନାମ ତାର ଆସିନି କି ଆସିବନି। ତାର ପ୍ରଥମ କାରଣ ହେଉଛି ଗର୍ବ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଯେଉଁଦିନ ଆରସିବି ଫ୍ୟାନ୍ ହଉ କି ତାଙ୍କ ପ୍ଲେୟାର ବି ହୁଅନ୍ତୁ, ଯେଉଁଦିନ ମନରୁ ତାଙ୍କର ଗର୍ବଟା ଯିବ, ସେଇଦିନ ଯାଇକି ସିଏ କପ୍ଟା ନେବେ। ନହେଲେ କପ୍ ତ କପ୍ ତାଙ୍କ ପାଇଁ ସେ ସପନ। ବର୍ତ୍ତମାନ ମାକ୍ସୱେଲ୍ କାହିଁକି ଆଇଲା, କମାଲ କାହିଁକି ସିଏ ଆଇଲା, କୋଉ ପଟେ ୱିକେଟ୍ ଗଲା ସେ ଜାଣିପାରିଲାନି, ଆଇଲା ଆଉଟ୍ ହେଇଗଲା। ତ ମାନେ ଏଭଳିଆ। ଆଉ ଯେଉଁଟା ଆମର ଏକ ନମ୍ବର ଫ୍ୟାନ୍ଟା, ତାକୁ ଗୋଟେ ବାଡ଼ିଆ ବାଡ଼ି କରି ତାକୁ ସାର୍ଟ ଫାର୍ଟ ଚିରି, ଲୋକ ଗାଡ଼ିରେ ଯାଉଛନ୍ତି, ତମେ ତାକୁ ଚଲେଇ ଦଉନ। ସେଦିନ ଯେଉଁ ହେଲା, ତମେ କ'ଣଟା ଏଇଟା ଗୋଟେ କରିଦେଲ ଯେ ତମେ କହୁଛ ଯେ ଆମେ କିଛି ରଖିବୁନୁ, ଆମେ ଯାହା ଚାହିଁବୁ ସେଇଆ ହବ, ଆମ ସଙ୍ଗ ଢିଙ୍କି ଚକୁଳି ମହାକାଳୀ ତା ମାଆକୁ ନମସ୍କାର। ନା ମତେ ଭାରି ଦୁଃଖ ଲାଗିଲା, ଏଇ କୋହଲି ଯେଉଁ ବୁଲି ବୁଲି ସମସ୍ତେ ଚୁପ୍ କରୁଛି। ଆରେ କ'ଣ? ପରେ ଆଉ ଗୋଟେ କଥା, ମ୍ୟାଚ୍ ତ ଜିତିଲା ପରେ ନିହାତି ତ ସିଏ ଆମେ ସମସ୍ତେ ଜାଣିଛେ ଯେ ଚେନ୍ନାଇର କୌଣସି ବୋଲର ନାହାନ୍ତି। ଦୀପକ ଚହର, ମୁସ୍ତାଫିର ରେହମାନ, ଯାହାକୁ ଆମେ ବେବି ମଲିଙ୍ଗା କହୁଛୁ, ପାଥିରାନା ଶିଖେଇ ନାହାନ୍ତି। ତେଣୁ ହାରିବାଟି ସାରା କେତେ କିଏ, ମାନେ ଗୋଟେ ଟିମ୍ଟାକୁ ତମେ କେତେ ବାଟ ନେବ? ତଥାପି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ମ୍ୟାଚ୍ ସରିଲା ପରେ ହ୍ୟାଣ୍ଡସେକ୍ କରିବାକୁ ଧୋନି ଠିଆ ହେଇଛି, ସିଏ ଗୋଟେ ବୁଲି ବୁଲି ପଡ଼ିଯାକ ତମେ ବୁଲୁଛ, କ'ଣଟା ଏମିତି କରିଦେଇଛ ସେଇଦିନ କହିବ? ଏଇ ଗର୍ବଟା କାହା ପାଇଁ? ଯେଉଁ ପ୍ରେମାନନ୍ଦଜୀ ମହାରାଜ ଅଛନ୍ତି, ତାଙ୍କର ଗୋଟେ ଭିଡ଼ିଓ ଦେଖ, ସିଏ କହିଛନ୍ତି ଯେ ଗର୍ବ କେତେବେଳେ କରିବନି। ଖେଳ ଅଛି, ହାର ଜିତ ଲାଗି ରହିବ ବି। ଚେନ୍ନାଇ ଫ୍ୟାନ୍ କେହି କିଛି ପାଟି ଫିଟେଇ ନାହାନ୍ତି, ନାଇଁ କ'ଣ ହେଲା କ'ଣ ନାହିଁ। ହଁ, ଆମେ ତ ହାରିବୁ, ଆମେ ଜାଣିଛୁ ହାରିବୁ, ଆମର ତ 5ଟା କପ୍ ଅଛି, ଏରା କ'ଣ ହବ? ତମେ କ'ଣ ଗୋଟେ କ୍ୱାଲିଫାୟାର ମ୍ୟାଚ୍ ପଳେଇଲ ଯେ ତମେ କହୁଛ କିଛି ରଖିବୁନି? ବର୍ତ୍ତମାନ କାଲି ଅବସ୍ଥା କ'ଣ ହେଲା? ସମସ୍ତେ ସାଇଲେଣ୍ଟ ହେଇକି ଅଛନ୍ତି, ତାଙ୍କୁ ରୋଷ୍ଟ କରି କରି ମାରିଦେବେ, ରୋଷ୍ଟ କରି କରି ମାରିଦେବେ ଯେ କ'ଣ ପାଇଁ ଏମିତି ହେଲା ବୋଲି। ମୂର୍ଖ ଭଳିଆ ଶଳା କାମ କରୁଛ। ମେନ୍ ପ୍ରକୃତ କଥା ହେଉଛି ତମ ମନରେ ଗର୍ବ ରହୁଛି, ଆରସିବି ଫ୍ୟାନଙ୍କ ମନରେ ଗର୍ବ ରହୁଛି। ଏଇନେ କେତେଟା ଆସିକି ଅଛନ୍ତି, ଏଇନେ କେତେଟା ଭଡ଼ୁଆ ଅଛନ୍ତି ଆସିକି ମୋ ଭିଡ଼ିଓ କମେଣ୍ଟରେ କହିବେ ନା ଇଏ ହେଉଛି ଚେନ୍ନାଇ ଫ୍ୟାନ୍ ହେଇଯିବ ଆମକୁ ସବୁ। ଆରେ ଆମକୁ ଶୋଧୁନି, ତମେ ଯେଉଁଦିନ ତମ ମନରୁ ତମ ଗର୍ବଟା ଯିବ, ସେଇଦିନ ତମେ କପ୍ ନେବ। ଯେଉଁ ଯେତେ ଦିନ ଯାଏଁ ତମ ଗର୍ବ ନ ଯାଇଛି, ସେତେ ଦିନ ଯାଏଁ କପ୍ ନେବନି। ଆରେ ଧୋନି 5 5ଟା କପ୍ ନେଇଛି, ତମେ ଭିଡ଼ିଓ ଆଡ଼ିକି ଦେଖ, ସେ ଖଣ୍ଡେ ବାଟ ପଛରେ ଠିଆ ହବ, ସିଏ କେତେବେଳେ ଆଗେ ଠିଆ ହବନି। ଆଉ ତମ କୋହଲି କ'ଣ ଗୋଟେ କରିଦେଇଛି ଯେ ବୁଲି ବୁଲି ସମସ୍ତଙ୍କୁ ଚୁପ୍ କରାଉଛି? ଆଉ ତାହେଲେ ତମେ କପ୍ ନେଲେ ତମେ ଏଇ 4-5 ଘଣ୍ଟା ଫେସବୁକ୍, ହ୍ୱାଟ୍ସଆପ୍ ସବୁ ନେଟ୍ ଜାମ୍ କରିଦେବ, ଆଉ ଚାଲିବନି କିଛି, ତମେ ଟ୍ରେନ୍ ପ୍ଲେନ୍ କିଛି ରଖିବନି ଯଦି ଗୋଟେ କପ୍ ନେଇଯିବ। ଜାଣିଛ କ'ଣ ପାଇଁ ଘୋଡ଼ାର ଶିଙ୍ଗ ନାହିଁ? କାରଣ ଭଗବାନ ଜାଣିଛନ୍ତି ଯଦି ମୁଁ ଘୋଡ଼ାକୁ ଶିଙ୍ଗ ଦେଇଦେଲି, ସେ କିଛି ରଖିବନି, ତା ବଳ ଯେତିକି ସବୁ ଉପାଡ଼ିକି ସେ ଫୋପାଡ଼ି, ସେଇ ଯୋଗୁଁ ଘୋଡ଼ାର ଶିଙ୍ଗ ନାହିଁ। ଆଉ ତମେ ଶଳା ଜାଣିପାରୁନ, ତଥାପି ସେଇ ଶଳା ବାଇଆ ହେଉଛ। ଆଉ ଖାଲି କ'ଣ କାହାକୁ କ'ଣ କହିବ? ଆମ ପିଲା ସାଇଲେଣ୍ଟ ହେଇକି ଯିଏ ଯୁଆଡ଼େ ସବୁ ଗଲେ, ଭିଡ଼ିଓରେ ମୁଁ ଦେଖେଇଛି, ତାଙ୍କୁ ଶଳା ବାଡ଼ିଆ ବାଡ଼ି କଲ। ତାପରେ ତାଙ୍କୁ ଯେଉଁ ମାନେ ଯେଉଁ ଭଳିଆ ଟ୍ରୋଲ୍ କରୁଛ, ଆରେ କ'ଣଟା ଏମିତି ହେଇଗଲା ଯେ ତମେ ଏମିତି ହେଉଛ? ପ୍ରଥମ ମ୍ୟାଚ୍ କଥା ବୋଧେ ଭୁଲି ଯାଉଛ, ମନେ ପଡ଼ୁନି ଏଇଟାକୁ ନୁହଁ? ଏମିତି ହବ ଲାଷ୍ଟ ଶଳା। ଏଇ ଗର୍ବ ଯଦିକା ରହିବ, ଏ ବର୍ଷ କ'ଣ କୋଉ ବର୍ଷ ବି କପ୍ ନାମ ତ ହବନି, ଆସିବ ନାହିଁ ତମ କପ୍।